ଶୀତ ଦିନ ସରିବାକୁ ଆସିଲାଣି, ତା ସହିତ ମାର୍କେଟରୁ ପିଆଜ ସଣ୍ଡା ବି ସରି ଆସିଲା। ଆଡ଼େ ତ ୟାକୁ ପିଆଜ ସଣ୍ଡା ବୋଲି କୁହନ୍ତି, ଆପଣଙ୍କ ଆଡ଼େ ଆଉ ୟାକୁ କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ। ପିଆଜ ସଣ୍ଡାକୁ ସାଧାରଣତଃ ଆପଣମାନେ ଭାଜିକି ଖାଇଥିବେ କି କୌଣସି ଚିଲି ଆଇଟମରେ ୟୁଜ୍ କରିକି ନିଶ୍ଚୟ ଖାଉଥିବେ, କିନ୍ତୁ ଆଜି ମୁଁ ଏଇ ପିଆଜ ସଣ୍ଡାରେ ଗୋଟେ ବଢ଼ିଆ ରେସିପିଟେ ବନେଇବି ଯୋଉଟାକି ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ରୋସେସ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ ମୁଁ କେମିତି ବନେଇଛି, ତଥାପି ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଉଛି। ଏ ବାହାନାରେ ଆପଣମାନଙ୍କ ସହିତ ଟିକେ ଗପ ହେଇଯିବ ଆଉ ରେସିପିଟି ଜାଣିବାକୁ ଆପଣମାନଙ୍କୁ ଅତି ସହଜ ହବ। ଏଇ ରେସିପି ପାଇଁ ମୁଁ ଅରୁଆ ଚାଉଳ ଆଗରୁ ବତୁରେଇ ଦେଇଥିଲି। ଏବେ ୟାର ବ୍ୟାଟରଟି ପ୍ରସ୍ତୁତ କରିବା ପାଇଁ ସେଥିରେ ମୁଁ ନେଇଛି ଜିରା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର ଆଉ ଗୋଟେ ଆଳୁ ନେଇଛି। ସେସବୁକୁ ମୁଁ ଗ୍ରାଇଣ୍ଡର ପୁରା ଘିରଘିର କରିଦେଇଥିଲି। ବ୍ୟାଟରଟି ମୋର ପ୍ରିପେୟାର ହେଇଯାଇଥିଲା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ମୁଁ ତାକୁ ଗୋଳେଇ ଦେଇଥିଲି। ପିଆଜ ସଣ୍ଡାକୁ ଟିକେ ବଡ ସାଇଜର କାଟିକି ତାକୁ ଟୁଥପିକ୍ ସାହାଯ୍ୟରେ ଖେଞ୍ଚିକି ତାକୁ ଟିକେ ଷ୍ଟାଇଲିଶ ଲୁକ୍ ଦେଇଥିଲି। ପ୍ରସ୍ତୁତ ହେଇଥିବା ବ୍ୟାଟରରେ ତାକୁ ବୁଡେଇକି ଗରମ ତେଲ ତାୱାରେ ତାକୁ ଫ୍ରାଏ କରି ନେଇଥିଲି। ପ୍ରସ୍ତୁତ ହେଇଯାଇଥିଲା ମୋର ପିଆଜ ସଣ୍ଡାର ନୂଆ ରେସିପିଟି, ମାନେ ଲଞ୍ଚର ସାଇଡ୍ ଆଇଟମ। ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।